ଦେଖନ୍ତୁ ମୁଁ ସକାଳ ସକାଳ ଠାକୁର ପୂଜା କରିଦେଇଛି। ଆଉ ଦେଖନ୍ତୁ ବହୁତ ବ୍ୟସ୍ତ ଭିତରେ ରହିଯାଇଛି, ସବୁ ଜିନିଷ ତ ଏକା ସଜେଇବାକୁ ପଡ଼ିବ। ଆଉ ଆଜି ବି ଫୁଲ ଫୁଟିଛି କିନ୍ତୁ ମନ୍ଦିରକୁ ଯିବି। ଆଉ ଦେଖନ୍ତୁ ଜିନିଷ ପତ୍ର ସଜାସଜି କରିନି, ତାକୁ ସଜାସଜି କରିନି। ଆଉ ଠାକୁର ପୂଜା ମୁଁ ସକାଳ ସକାଳ କରିଦେଲି। ଆଉ ଦିନ ସାରା କ'ଣ ହେଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ କ'ଣ ହେଉଛି, ଠାକୁର ପୂଜା ସରିଗଲା ବାହାରକୁ ଯିବି, ତାପରେ ଭୋଗରାଗ ସଜେଇବି, ତାପରେ ଶାଢ଼ୀ ବାଢ଼ି ପିନ୍ଧି ମନ୍ଦିରକୁ ଯିବି। ଆଉ ଆପଣମାନଙ୍କ ସାଥିରେ ସବୁ ତ ସେୟାର କରିବି, କି ବ୍ୟସ୍ତ ଭିତରେ ରହିଯାଉଛି, କ୍ୟାମେରା ଧରିବାକୁ ପଡ଼ିବ, ମୋତେ ବ୍ଲଗ୍ କରିବାକୁ ପଡ଼ିବ, ଏମିତି ଆଉ। ଦେଖନ୍ତୁ ମୁଁ ସବୁ ତ ସଜେଇ ସାଜେଇ ଦେଇଛି, ଆଉ ମୁଁ ଏବେ ରେଡି ହେବି ମନ୍ଦିର ଯିବା ପାଇଁ। ଦେଖନ୍ତୁ ଏଇଟା ଷ୍ଟେସନାରୀ ଜିନିଷ, ଏଇଟା ଠାକୁର ଜିନିଷ ସବୁ ଅଛି। ଆଉ ଏଟା ମୁଗ ଭେଜି ହେଇଥିଲି, ଦେଖନ୍ତୁ ଗଜା କେମିତି ହେଇଛି, କେତେ ସୁନ୍ଦର ହେଇଛି ନା ଗଜା। ଆଉ ଏ ଗଜରାଟା ସିଏ ଆଣିଛନ୍ତି ମୋ ମଥାରେ ଲଗେଇ ବୁଲିକି, ଆଉ ମୁଁ ଏଠି ରଖିଛି। ଆଉ ଫଳ ସବୁ ଦେଖନ୍ତୁ ସଜେଇ ଦେଇଥିଲି, ଖଜୁରୀ ଚେରିକୁଳି ଅଛି, ଏସବୁ ଧୋଇକି ଫଳ ରଖିଦେଇଛି। ଏଠି ଦେଖନ୍ତୁ ବରଡାଳ, କଦଳୀ ପତ୍ର, ଦୁବ, ଏଠି ଆମର କେତେ ଫୁଲ ମୁଁ ରଖିଛି, ଆଉ ଆପଣମାନେ ତ ଦେଖିଲେ। ଆଉ ମୁଁ ହେଲା ବିଷୟରେ ରେଡି ହେଇଯାଏ, ତାପରେ ମନ୍ଦିର ଯିବି, ଆଉ ଲେଟ୍ ବି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ୱେଲକମ୍ ଟୁ ମାଇ ଚ୍ୟାନେଲ ନୀଳିମା ବ୍ଲଗ୍ସ। ମୋର ଏକ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ସୁଅ ସକାଳ। ଆଉ ସକାଳୁ ତ ମୁଁ ସବୁ କଣ କରୁଥିଲି ଆପଣମାନଙ୍କୁ ତ ଦେଖିଛି, ଆପଣମାନେ ତ ଦେଖିଲେ। ଆଉ ସବୁ କାମ ସରିଗଲା, ରେଡି ବି ହେଇସାରିଲିଣି। ଆଉ ଗରମ ଯେତେ ଜୋର ହଉଛି, ବେଶୀ କିଛି ବି ମେକଅପ୍ ନେଇ ନାହିଁ, ଦେଖନ୍ତୁ ଖାଲି ସିନ୍ଦୁର ଲଗେଇଛି, ଲିପଷ୍ଟିକ ଗୋଟେ ବିନ୍ଦି ଲଗେଇଦେଇଛି, ଟିକିଲି ଗୋଟେ ଲଗେଇଦେଇଛି, କାଜଲ ଟିକେ ଲଗେଇଦେଇଛି, ହେଇଗଲା। ଆଉ ଦେଖନ୍ତୁ ମୋ ମେହେନ୍ଦି କଲର୍ କେମିତିକା ହେଇଛି, ଆଉ ଏହା ଦେଖାଉଛି। ଆଉ ଆପଣମାନେ କଣ କରୁଛନ୍ତି, ଆଉ ସମସ୍ତେ ଉପବାସ କରିଥିବେ। ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଗଜରା ମୁଁ ଲଗେଇଛି ଆପଣମାନଙ୍କୁ ଦେଖନ୍ତୁ, ଦେଖିଲେ ତ ଏଣୁ ତେଣୁ କରିକି ଲଗେଇ ଦେଇଛି, ଭଲକିନି ଲଗେଇ ନାହିଁ। ତାପରେ ଗରମ ଯେତେ ଜୋର ହେଲାଣି, ପୂଜା କରିକି ଆସିସାରିଲା ପରେ ବି ମୁଁ ଏବେ ଖାଇବି ନାହିଁ। ମୁଁ ଖାଇଲା ବେଳକୁ ସେଇ 2:30 ବାଜିଯିବ, ସିଏ ତ ଡ୍ୟୁଟି ଯାଇଛନ୍ତି, ସିଏ ଆସିବେ, ସେ ଡ୍ୟୁଟିରୁ ସିନା ଆସିଲେ ତାଙ୍କୁ ପୂଜା କରିବି, ତାପରେ ଖାଇବି। ଆଉ ମନ୍ଦିର ଯିବୁ, କେତେ ଜୋର ଖରା ହେଲାଣି। ଆମ ଝିଅ ଦେଖନ୍ତୁ ବାହାରିକି ରହିଛି, ଆମ ପୁଅ ବି ବାହାରିକି ରହିଛି, ଅନ୍ଧାର ଦେଖାଯାଉଛି। ଆଉ ଏଇ ସୂତା ଶାଢ଼ୀଟା ପିନ୍ଧି ପକେଇଛି, ଆଉ ଗୋଟେ ଶାଢ଼ୀଟା ପୂଜା କରିବି, ପୂଜା କରିସାରିଲା ପରେ ସେ ଶାଢ଼ୀଟା ପିନ୍ଧିବି। ଆଉ ମିନିମମ୍ ଟାଇମ୍ ହବ ବୋଧେ 11:00 ପାଖାପାଖି ହବ। ଆଉ ଚାଲନ୍ତୁ ଯିବା ଯୋଉ ବଜାରକୁ ଆମେ ଯାଉ, ସେଇ ବଜାର ପାଖରେ ସେଠି ବର ଗଛ ଅଛି, ଆଉ ସେଇଠିକି ଆମେ ପୂଜା କରିବାକୁ ଯିବୁ। ଆଉ ଆଉ ଆପଣମାନେ କମେଣ୍ଟ କରିବେ କେମିତି ମୁଁ ଦେଖା ହଉଛି ନା କ'ଣ କହୁଛନ୍ତି। ଆଉ ପୁଅ ଝିଅ ଏଇଠିକି ଆସିଲେ ଗୋଟେ ଫଟୋ ରଖିବା, ଫଟୋ ଉଠା କାମ ସରିଗଲା, ଏବେ ଚାଲନ୍ତୁ ଯିବା ନା କ'ଣ। ଦେଖନ୍ତୁ ଆସି ମନ୍ଦିର କତିରେ ମୁଁ ପହଞ୍ଚିଗଲି, ଆଉ ଦୀପ ଦିଅର ଘିଅ ବି ଦେଇଦେଲି, ଆଉ ଭୋଗରାଗ ସବୁ ନେଇ ଆସିଥିଲି ପୂଜା କରିବା ପାଇଁ। ଆଉ ଦେଖନ୍ତୁ ତାପରେ ପୂଜା କଲି, ସବୁ ଫଳମୂଳ କାଢ଼ିଦେଲି, ସଳିତା ହେଲା ଦେଇଦେଲି ଦୀପ ଦିଅରେ, ଆଉ ଫୁଲ ସବୁ ଦେଇକି ସଜେଇ ଦେଇଛି। ଆଉ ସମସ୍ତେ ଏଠି ପୂଜା କରନ୍ତି, ଆଉ ବିହାରୀ ସ୍ତ୍ରୀ ଲୋକ ଆସନ୍ତି, ବଙ୍ଗାଳୀ ମାନେ ପୂଜା କରନ୍ତି, ବିହାରୀ ସ୍ତ୍ରୀ ଲୋକ ଆସନ୍ତି। ଅଇନା ପାନିଆ ଏଠି ରଖିଦେଲି, ଗୋଟା ଗୁଆ ପଇସା ବସେଇଦେଲି, ଆଉ ସିନ୍ଦୁର ଚନ୍ଦନ ଏହାପରେ ଲଗେଇଦେବି। ଏବଂ ଚନ୍ଦନ ଲଗେଇଦେଲି, ତାପରେ ସିନ୍ଦୁର ଲଗେଇଦେବି। ଆଉ ମୋ ପାଖରେ ଗୋଟେ ସେଠି ବୋଉ ଗୋଟେ ବସିଥିଲା, ସିଏ ହେଲା ବିହାରୀ ସ୍ତ୍ରୀ ଲୋକଟେ, ସିଏ ବି ପୂଜା କରୁଥିଲା। ଦେଖନ୍ତୁ ଗୁଆ ପଇସା ଦେହରେ ସିନ୍ଦୁର ଲଗାଉଥିନି, କିନ୍ତୁ ଖାଲ ଉଞ୍ଚର ଅଛି ବୋଲିକି ଗଡ଼ି ପଡ଼ିଛି, ସେଥିପାଇଁ ତାକୁ ସେଠୁ ନେଇ ଆସିକି ଏଠି ରଖିଲି। ଆଉ ଗଛ ଦିଅ ବର ଗଛ ବହୁତ ମୋଟାଟେ, ଆଉ ମୁଁ ତା ଦେହରେ ଚନ୍ଦନ ଲଗେଇଦେଲି, ସବୁ ଦେହରେ ଚନ୍ଦନ ଲଗେଇଦେଲି। ମୋ ଆଗରୁ ବି ପୂଜା କରିକି ସମସ୍ତେ ଯାଇସାରିଥିଲେ,
ଏବେ ସିନ୍ଦୁର ଆଣିଥିଲି, ସିନ୍ଦୁର ଲଗେଇଦେଲି, ଏବେ ଦୀପ ଲଗେଇବି ଆଉ ଧୂପ ଲଗେଇ ଦେଇଛି, ଦୀପ ଲଗଉଛି, ଧୂପ ଦୀପ ଦେଇଦେବା ଠାକୁରଙ୍କ କତିରେ। ତାପରେ ହେଲା କପୁର ପ୍ୟାକେଟ୍ଟା ଚିରି ପାରୁଛନ୍ତି, ତାପରେ ସେଟାକୁ ଚିରିକି କପୁର ଆଳତୀ କରିବା। କପୁର ଦେଖନ୍ତୁ ଚିରିକି ଆଳତୀ କଲି ମୁଁ, ଆଉ ସବୁଆଡ଼େ ଆଳତୀ ହେଇଗଲା, ଲାଷ୍ଟରେ ପବନ ଦେଲା ସେ ଲିଭିଗଲା, ସେ ଥରେ ତାକୁ ଲଗେଇବାକୁ ପଡ଼ିଲା। ଲଗେଇ ସାରିଲା ପରେ ଆଳତୀ ମୁଁ ଟିକେ ନେଇଗଲି, ଦୀପ ବି ଲାଗିଯାଇଛି ଦେଖନ୍ତୁ। ତାପରେ ଭୋଗରାଗ ସବୁ ତ ଦେଇଦେଇଛି, ଆଉ ଏବେ ଠାକୁରଙ୍କ କତିରେ ବସିକି ଫୁଲ ସବୁ ହାତରେ ନେଲି, ଚେକା ମାଡ଼ିକି ବସିଗଲି ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ବ୍ରାହ୍ମଣ ଯେହେତୁ ନାହାନ୍ତି, ନିଜେ ନିଜେ ପୂଜା କରିବାକୁ ପଡ଼େ, ଆଉ ସେଠି ଗୋଟେ ମାଉସୀ ବସିଥିଲା, ଆଉ ମୁଁ ବସିଗଲି ପୁଷ୍ପାଞ୍ଜଳି ଦେବା ପାଇଁ। ମନ୍ତ୍ର ପଢ଼ିଲି, ଆଉ ତିନିବାର ମନ୍ତ୍ର ପଢ଼ିଲି, ପୁଷ୍ପାଞ୍ଜଳି ଦେଲି। ଏଇଟା ପ୍ରଥମ ଥର ହେଲା, ଆଉ ସେଇଟା ହେବ ସେକେଣ୍ଡ ବାର। ଏଇଟା ସେକେଣ୍ଡ ବାର ଦେଲି, ଏଇଟା ଲାଷ୍ଟ ପାଳି, ଏଇଟା ଲାଷ୍ଟ ଥର ଆଉ ଏଇଟା ପୁଷ୍ପାଞ୍ଜଳି ଦେଲି। ସେଠି ଆମ ଝିଅ ବସିଥିଲା ଦେଖନ୍ତୁ, ଆମ ସାଙ୍ଗରେ ଯାଇଥିଲେ ମୋ ସାଙ୍ଗ। ପୁଷ୍ପାଞ୍ଜଳି ସରିଗଲା, ନଡ଼ିଆଟା ନେଇଥିଲି କିନ୍ତୁ ନଡ଼ିଆ ମୁଁ ବାଡ଼େଇନି, ନେଇ ଆସିଛି। ପୁଷ୍ପାଞ୍ଜଳି ସରିଗଲା ପରେ ସୂତା ଏବେ ବର ଗଛରେ ଗୁଡ଼େଇବି, ଆଉ ସୂତାକୁ ଖୋଲିଦେଲି। ଯେହେତୁ ସେସବୁ କାମ ବ୍ରାହ୍ମଣ କରେ, ଯେହେତୁ ଆମେ ଏକା ଏକା କରୁ ନା ପୂଜା, ସେଥିପାଇଁ ଏମିତି କରତେ ପଡ଼ିବ। ତାପରେ ମୁଁ ବସିଥିଲି, ଉଠି ପଡ଼ିଲି, ତାପରେ ସୂତା ଧରିଛି ଗଛରେ ଏବେ ବାନ୍ଧିବି, ଆଉ ସାତ ଫେରା ଘୁରିବି ଗଛରେ ସୂତା ଗୁଡ଼େଇବି ସାତ ଫେରା। ଦେଖନ୍ତୁ କେତେ ମୋଟା ଗଛ ଆପଣମାନେ ଦେଖନ୍ତୁ, ଆଉ ମୁଁ ଏଇଠି ପ୍ରତ୍ୟେକ ବର୍ଷ କରେ ସାବିତ୍ରୀ ବ୍ରତ। ଗାଁରେ ବି ରହିଲେ ଗାଁର କରେ, ଏଠି ରହିଲେ ଇଏ ସ୍ତ୍ରୀ ଲୋକ ଦେଖୁଛନ୍ତି, ଏମାନେ ହେଉଛନ୍ତି ବିହାରୀ, ଆଉ ବହୁତ ଭଲ ସ୍ତ୍ରୀ ଲୋକ ଗୁଡ଼ାକ। ଆଉ ଦେଖନ୍ତୁ କେତେ ସେ ସଜସଜା ହେଇଛନ୍ତି, ଯେମିତି ନୂଆ ବାହା ହେଲେ ଝିଅ ଯେମିତି ଓଢ଼ଣା ଦିଏ, ଭଲ ଶାଢ଼ୀ ମେଚଲେଖା ଚୁଡ଼ି ପିନ୍ଧନ୍ତି, ସେଇରେ ଭଳିଆ ସେମାନେ ସଜବାଜ ହୁଅନ୍ତି। ଆଉ ଦେଖନ୍ତୁ ସୂତା ଗୋଟେ ଫେରା ଆମର ହେଇଗଲା ଉଡ଼େଇବା, ଆଉ ମୋ ପଛେ ପଛେ ଆସୁଥିଲେ ସେଇ ସ୍ତ୍ରୀ ଲୋକଟି। ଆଉ କ'ଣ ପାଇଁ ଆସୁଥିଲେ ମୁଁ ଆପଣମାନଙ୍କୁ ତ ନିଶ୍ଚିତ କହିବି। ଆଉ ଏଇଟା ମୋର ଦୁଇ ଫେରା ହେଲା ସୂତା ଗୁଡ଼େଇବା, ସେଠି ବସିକି ସେମାନେ ପୂଜା କରିସାରିଲେଣି, ସେମାନେ ମୋ ଆଗରୁ ଆସିଥିଲେ। ଆଉ ଦେଖନ୍ତୁ ସେଠି ମୋ ମଥାରେ ସିନ୍ଦୁର ଲଗେଇଦେଲେ, ପୂଜା ସରିଗଲା ପରେ ସିନ୍ଦୁର ମଥାରେ ଲଗେଇଦେବେ, ନାକ କତୁରୁ ପୁରା ସିଠି ପର୍ଯ୍ୟନ୍ତ ଆପଣମାନେ ତ ଦେଖିଥିଲେ। ଆଉ ତାପରେ ପ୍ରଣାମ କରତେ ହୁଏ, ମାନେ ତାଙ୍କ ପାଦ ଛୁଇଁକି, କିନ୍ତୁ ସେ ମନା କରନ୍ତି। ଆଉ ସେଇଠି ମୁଁ ଆସିକି ତାଙ୍କ ପାଦ ଛୁଇଁକି ନମସ୍କାର ହେଲି, ତାପରେ ମୋ ସୂତା ଗୁଡ଼େଇବାର ଲାଗିନି, କିନ୍ତୁ ମୋର ସାତ ଫେରା ସୂତା ହେଇନଥିଲା ଗୁଡ଼େଇବା, ମୁଁ ସେଠି ଠିଆ ହେଇଯାଇଥିଲି। ତାପରେ ସୂତା ଗୁଡ଼େଇବା ଆରମ୍ଭ ଫେରେ କରିଦେଲି, ତାପରେ ଆସିଲି ଫେରେ ଏଠି ଗୋଟେ ଦିଦି ଥିଲେ, ସିଏ ବି ମୋ ମଥାରେ ସିନ୍ଦୁର ଲଗେଇଦେଲେ, ହାତରେ ସିନ୍ଦୁର ଲଗେଇଦେଲେ, ତାଙ୍କୁ ବି ସେମିତି ପୂଜା କରିବାକୁ ହୁଏ। ଏମିତି ତାଙ୍କ ପାଖରେ ଗୋଟେ ଶିବ ଠାକୁର ଅଛି, ସେଠିକି ପୂଜା ହୁଏ। ଆଉ ଦେଖନ୍ତୁ ମୋର ସୂତା ଗୁଡ଼େଇ ଚାଲିଛି, ସରି ନାହିଁ ସୂତା ଗୁଡ଼ା। ତାପରେ ନୂଆ ଶାଢ଼ୀ ନା ମଥାର ଲୁଗାଟା ବାହାରି ଯାଉଛି, ସୂତା ଶାଢ଼ୀ ନୂଆ ପିନ୍ଧିଲେ ପୁରା ଫାଡ଼ା ହେଇକି ରହିବ, ସିଲିକ ଶାଢ଼ୀ ପୁରା ଯେମିତି କୁଞ୍ଚା ଦେବ ସେମିତି ରହିବ। ଆଉ ଦେଖନ୍ତୁ ମୋର ସୂତା ଗୁଡ଼ା ସରିଗଲା, ଆଉ ସୂତା ଧରିଥିଲି ଛାଡ଼ିଦେଲି, ସେଇଠି ଗଣ୍ଠି ପକେଇଦେବି। ଆଉ ଦେଖନ୍ତୁ ଏମାନେ ଗଛ ଧରିକି ଦୁଆର ହେଉଛନ୍ତି, ଆଉ ପୂଜା ସରିଗଲାଣି ତାଙ୍କର, ଏମିତି ଗଛ ଧରିକି ଆଉ ଦୁଆର ଲାଗି। ଆପଣମାନେ ଦେଖିଲେ ଭିଡ଼ିଓଟି, ଆଉ ପୂଜା ବି ସରିଗଲାଣି, ଏବେ ଆମେ ଘରକୁ ପଳେଇ ଯିବୁ। ଆଉ ଭାରି ଜୋର ଗରମ ହେଉଛି,
ଏଠି ନିଜେ ନିଜେ ପୂଜା କରିବାକୁ ହୁଏ। ଆଉ ଆପଣମାନେ ତ ଦେଖିଲେ ପୂଜା କେମିତି କରୁଥିଲେ ଆଉ ସେମାନେ କେମିତି ପୂଜା କରୁଥିଲେ। ଠିକ୍ ଅଛି, ଆଉ ଏବେ ଆମେ ଘରକୁ ଯିବୁ। ଆସିକି ଏବେ ଆମେ ଘରେ ପହଞ୍ଚି ଗଲୁ। ଆଉ ଆମ ପୁଅ ଫ୍ୟାନ୍ ଲଗଉଛି, ଫ୍ୟାନ୍ର ଟିକେ ବସି ହଉଛି। ଏଟା ଏଇ ଝିଅଟା କିଏ କହନି, ଇଏ ମୋ ସାଙ୍ଗ, ୟାଙ୍କ ଘର ହେଲା ସମ୍ବଲପୁର। ମୁଁ କହୁଥିଲି ଯାର ବାହାଘର କଥା, ତାଙ୍କରି ବାହାଘର ଆର ମାସକୁ ହଉଛି। ହଉ ଆମେ ଗରମ ହେ, ଆମ ଘର ଫ୍ୟାନ୍ ଚାଲିଲା, ଆମେ ଟିକେ ବସୁ। ଏବେ ତ ଟାଇମ୍ ଅଛି, ଦିଟା ବାଜି, ସେ କିନ୍ତୁ ଆସିନାହାନ୍ତି। ଆଉ ମୁଁ ଦେଖନ୍ତୁ ଥାଳି ସଜେଇ ଦେଇଛି, ଆସିଲେ ମୁଁ ପୂଜା କରିବି। ପୂଜା କଲାବେଳେ ଆପଣମାନଙ୍କ ସହିତ ଦେଖା ହେବ। ଦେଖନ୍ତୁ ମୋ ଶାଢ଼ୀଟା ପିନ୍ଧି ସାରିଛି, ଭଲ ଭାବରେ ବି ତାକୁ କ୍ଲିପ୍ ଫ୍ଲିପ୍ ଲଗେଇ ନାହିଁ। ଆଉ ଦେଖନ୍ତୁ ମୋ ମୁହଁରେ କିଭଳି ଝାଳ, ଆଉ ଗରମ ହଉଛି। ଆଉ ସେ ଆସିନାହାନ୍ତି, ଆସିଲେ ମୁଁ ପୂଜା କରିବି। କଣ ମୁଢି ପୁଡ଼ିକି କ୍ଲିପ୍ ମାରିଦେଇଛି, ଦେଖନ୍ତୁ ଭଲ ଭାବରେ ଲଗେଇ ନାହିଁ। ଆଉ ମୁଣ୍ଡର ଯଦି ହେଲେ କି ତାକୁ ଟାଣୁଛି, ସେ ଆସୁନି। ଦେଖିଲେ ଆପଣ ମାନେ ଶାଢ଼ୀଟା କେମିତିକା ହେଇଛି କମେଣ୍ଟ ନିଶ୍ଚିତ ଜଣେଇବେ। ତା କେମିତି ଦେଖା ହଉଛି ଆପଣ ମାନେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଠିକ ଅଛି, ଫ୍ୟାନ୍ ପତ୍ର ଟିକେ ବସିଲା, କ୍ଲିପ୍ଟା ଟିକେ ଭଲ ଭଲ ଲଗେଇତେ ହବ। ଆଉ ଗଜରାଟା ଦେଖନ୍ତୁ ପୁରା ଇଏ ହେଇଗଲାଣି, ମଉଳି ଗଲାଣି, ଗରମ ଯେତେ ଜୋର ହଉଛି। ଆସିବେ ଆସିବେ ଭଲ କି ସିଏ ଟାଇମ୍ ଏବେ କେତେଟା ହେଇଛି, 2:15 ହେଇଗଲାଣି। ଶୋଷ ଲାଗିଲାନି ମତେ, ମୁଁ ମାନେ କାଲି ଗୋଟେ ଉପାସ ଗଲା, ଆଉ ପିଆପି କିଛି କରିନାହାନ୍ତି। ଠିକ ଅଛି, ଦେଖନ୍ତୁ ଏବେ ଆସିକି ପହଞ୍ଚିଲେ, ଏବେ ପହଞ୍ଚିଲେ ମୁଁ ଗଜରା ଲଗେଇଛି, ତାକୁ ବହୁତ ନାଳରେ ଖଟିକି ଦେଇପାରୁ, ପାଣି ମୋତେ ପିଇ ନାହିଁ। ଆଉ ପୂଜା କଲାବେଳେ ଦେଖିବେ ଆପଣମାନେ କେମିତି ପୂଜା କରେ। ଆଉ ଏଇ ଦୂରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖେଇବି, କିନ୍ତୁ ମୁଁ କରେ କିନ୍ତୁ ଇନଷ୍ଟାରେ ଫେସବୁକ୍ରେ ଏମିତି ପୋଷ୍ଟ କରେ। ଆଉ ୟୁଟ୍ୟୁବ୍ ତ ସେତେବେଳେ ଖୋଲିଥିଲି, କିନ୍ତୁ ଭିଡ଼ିଓ ଛାଡ଼ୁନଥିଲି। ଆମ ମୁଁ ତ 2 ଦିନ ହେଲା ଉପାସ କରିକି ଏମିତି ଶୁଖିଯାଇଛି, ସେଇ ସାଥେ ଝାଳ ନଳର ପୁରା ଇଏ ହେଇଯାଇଛନ୍ତି। ଖରାରେ ଆଇଲେ ଭାରି ଜୋର ଖରା ହେଉଛି। ଆଉ ଆପଣମାନେ ଦେଖିବେ ଯେତେବେଳେ ମୁଁ ପୂଜା କରିବି ନା କ'ଣ କହୁଛନ୍ତି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ବଟନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ନୀଳିମା ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।